ଯଦି କେବେ ତୁମକୁ ବିଷ ଦରକାର ପଡ଼େ, ଯଦି କେବେ ତୁମକୁ ବିଷ ଦରକାର ପଡ଼େ ନା, ତାହେଲେ କୌଣସି ଦୋକାନକୁ ଯିବନି। କାହିଁକି ନା ଆଜିକାଲି ଦୋକାନରେ ବି ଏତେଟା ଖାସ୍ ଭଲ ବିଷ ମିଳୁନି। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ଯଦି କେବେ ତୁମକୁ ବିଷ ଦରକାର ପଡ଼େ ନା, ତାହେଲେ ନିଜର ଲୋକମାନଙ୍କୁ ହିଁ ଫୋନ୍ କରିଦେବ। କାରଣ ଦୋକାନଠୁ ପାୱାରଫୁଲ୍ ବିଷ ନା ନିଜର ଲୋକମାନଙ୍କ ମନରେ ଥାଏ। ଆଉ ବାହାର ବିଷର ଆବଶ୍ୟକତା ହିଁ ନାହିଁ। ଖାଲି ଥରେ ତାଙ୍କୁ କଣ୍ଟାକ୍ଟ କରିକି ଦେଖ, ବିଷଠୁ ବି ଆହୁରି ଜଳାପୋଡ଼ା ତମର ମନ ହେବ। ଠିକ୍ କହିଲି ନା? ଜୟ ଜଗନ୍ନାଥ।